ଘରେ ଗୋଟେ ଖାଇଲା ଭାଗବାନ ପଡିଛି ଖାଇଲା ଭାଗ ଆମ ଦୋସ୍ତକୁ এই খবরটা যেতে শীঘ্র পৌঁছাইବାକୁ ପଡିବ ନହେଲେ ଆମ ବୋସ୍ ଆମକୁ ସବୁଦିନ ପାଇଁ କିଲିଂ କରିଦେବ କିଲିଂ ଆମେ ବିକ୍ରି କରିଦେବା ନା ଆମେ ମାଲାମାଲ ହେଇଯିବା ଲଗା ଆମେ ମାଲାମାଲ ହେଇଯିବା তোর প্ল্যানটাকে মানিବାକୁ ପଡିବ କାହିଁକି ନା এই ବାଉଁଶକୁ ଆମେ ଫିଫ୍ଟି କରିଦେଲେ ଆମ ପିଲା ଛୁଆ ପୁରା ମାନେ ମାର ହୋଇଯିବେ କାହିଁକି ନା बिल्डिंग बिल्डिंग हमें आराम से चलियो सुन लगा ए जगत होचे हम भाई विपद आइला से 16 इंस्पेक्टर प्रकाश हम ट्रक टाको शेष करी साइलानी माने हमको धरिबार से किछि आ पड़ी माने आइला हमको जति से धरि नेला हमरो प्लान प्रोग्राम सब बेकार ହେଇଯିବ ଲଗା ସବୁ ବେକାର ହେଇଯିବ ଶୁଣ ଲଗା ସେ ଆଟାଜିରେ ଗୋଟେ ବାଉଁଶ ଘର ଅଛି ସେଇ ବାଉଁଶ ଘରରୁ ଗୋଟିଏ ଆଣ ମୋତେ ନିଶା ଦରକାର ନିଶା ହଉଛି ମୋ ପେଶା ନିଶା ନହେଲେ କାମ ପଇସା ହେଇପାରିବନି ତୁ ଠିକ କହିଛୁ ଲଗା ଓ